ଆମର ଷ୍ଟାର କ୍ଲବ୍ର ଏଇଟା ଆମର 22ତମ ବର୍ଷ ପୂର୍ତ୍ତି। ଭଗବାନଙ୍କ ଦୟାରୁ ଧୀରେ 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 ଆମର ପୂଜାଟି ଛୋଟରୁ ଆମେ ଧୀରେ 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 ବଡ଼ କହି ଚାଲିଛି। ଆଜି ବି ଆମର ଆପଣ ଦେଖିପାରୁଥିବେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 500ରୁ 600 ଲୋକ ପ୍ରାୟ ଅନ୍ନପ୍ରସାଦ ସେବନ କରିବେ। ଏଥିରେ ଆମର ଆଜ୍ଞା ଲୋକାଲ କର୍ପୋରେଟର, ଆମର MLA, ଅନ୍ୟାନ୍ୟ ବଡ଼ ଭାଇମାନଙ୍କର ବି ସହଯୋଗ ଅଛି। ତା ସହିତ ଆମର 9 ନମ୍ବରରେ ଯେଉଁ ଭାଇମାନେ ତାଙ୍କର ମଧ୍ୟ ସବୁ କ୍ୱାର୍ଟରରେ ଯେଉଁ ରହୁଛନ୍ତି ଭକ୍ତମାନେ ତାଙ୍କର ମଧ୍ୟ ସହଯୋଗ ଅଛି। ଆମର ଫୁଡ଼ ଷ୍ଟ୍ରିଟ୍ ସେଠି ଭାଇମାନଙ୍କର ବେପାରୀ ସଂଘ ଯେଉଁ ଆମର ଅଛି ତାଙ୍କର ମଧ୍ୟ ସହଯୋଗ ରହିଛି। ପ୍ରଭୁଙ୍କ ଦୟାରୁ ଧୀରେ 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 ଆମ ପୂଜାଟି ଶୃଙ୍ଖଳିତ ସହକାରେ ବଢ଼ୁଛି ଏବଂ ଆମ ଭାଇଚାରା ରଖି ଆମେ ପ୍ରତ୍ୟେକ ବର୍ଷ ଏ ପୂଜାଟି ଅନୁଷ୍ଠାନ ଆମେ ଆୟୋଜନ କରୁଛୁ। ଆଶା କରୁଛୁ ଯେ ଆଗାମୀ ବର୍ଷ ଏଇଟା ଆହୁରି ମଧ୍ୟ ଧୁମ୍ଧାମ୍ରେ ଆମେ ପାଳନ କରିବୁ। ତା ସହିତ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ୟା ସହିତ ଆମେ ପ୍ରଭୁଙ୍କ ଦୟାରୁ ଏ ଜିନିଷଟି ଆମେ ସବୁବେଳେ ଶାନ୍ତି ସହକାରେ ଆମେ ଶାନ୍ତି ଶୃଙ୍ଖଳା ସହିତ ସହକାରେ ଆମେ ପାଳନ କରୁ। କେବଳ ଗୋଟିଏ ଜିନିଷ ଏଥର କ'ଣ ହେଇଛି ନା, ଯେହେତୁ ଆପଣଙ୍କର କମିଶନରେଟର ଯେଉଁ ନିୟମ କିଛିଟା ଚେଞ୍ଜ ହେଇଛି ଭସାଣୀ ବାବଦରେ, ସେଥିପାଇଁ ଟିକିଏ ଆମର କାର୍ଯ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ ହେଇଛି।